ଫ୍ରେଣ୍ଡସ୍, ଆଜି ଯାଇଥିଲି ବୁଲିବାକୁ ଗୁପ୍ତେଶ୍ୱର ମନ୍ଦିର। ଏଇଠି ଦର୍ଶନ କଲେ ଯାହା ବି ଅଭିଳାଷ କଲେ ପୂରଣ ହେଇଯାଏ। ଏଇଠି ସାରା ଓଡ଼ିଶାରୁ ପ୍ରତ୍ୟେକ ଜାଗାରୁ ଏଇ ମନ୍ଦିରକୁ ଆସନ୍ତି ଦର୍ଶନ କରିବା ପାଇଁ। ପ୍ରଭୁ ଗୁପ୍ତେଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ବହୁତ ବଢ଼ିଆ ଜାଗା, ଏତେ ଭଲ ଲାଗିଲା, ବହୁତ ଖୁସି ଲାଗିଲା ବି। ବହୁତ ଦିନ ପରେ ଆଜି ପ୍ରଭୁ ଶ୍ରୀ ଗୁପ୍ତେଶ୍ୱରଙ୍କ ଦର୍ଶନ ହେଲା। ଏତେ ବଢ଼ିଆ ଜାଗା ବୁଲିଲି, ମୋତେ ଭଲ ଲାଗିଲା। ମନ୍ଦିରରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ ଜିନିଷ ଦେଖେଇବି, ଆପଣମାନେ ଦେଖିବେ, କେମିତି ଲାଗିଲା କହିବେ। ଆଉ ଆହୁରି କେତେ କ'ଣ ଜିନିଷ ବୁଲିବା। ଆଉ ଏମିତି ଏକ ଜାଗାରେ ମନ୍ଦିର ହେଇଛି, ଯିଏ ବି ଖୁସି ହେଇଯିବ। ଏଇଟା ହିଁ ଗୁପ୍ତେଶ୍ୱର ମନ୍ଦିର। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଏ ଜାଗା। ମୁଁ ଯୁଆଡ଼େ ଯୁଆଡ଼େ ବୁଲୁଛି ଚାରିଆଡ଼େ ଦେଖେଇବି, କେମିତି ଲାଗିଲା ଦେଖିବ। ବହୁତ ଭଲ ଲାଗିବ, ବହୁତ ବଢ଼ିଆ ଜାଗା। ସମସ୍ତେ ଏଠି ଆମେ ଏନ୍ଜୟ କରୁ। ଏମିତି ଏକ ଜାଗା ଯେଉଁଟା ସମସ୍ତଙ୍କୁ ଭଲ ଲାଗିବ। ବହୁତ ବଢ଼ିଆ ଜାଗା। ପ୍ରଭୁଙ୍କର ଖୋଲା ଦର୍ଶନ ବି ଆଜି ମିଳିଗଲା। କାହିଁକି ଆଜି ମୁଁ ବହୁତ ସକାଳୁ ସକାଳୁ ଆସି ପହଞ୍ଚିଲି। ପ୍ରାୟତଃ ଭକ୍ତମାନଙ୍କର ଗହଳି ହେଇନି, କିନ୍ତୁ ଧୀରେ ଧୀରେ ଭକ୍ତମାନଙ୍କର ଆସେ ଗହଳି ଆସେ ହେଇଯିବ। ପଳେଇ ଆସେ ମା।